ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। আজি ବ୍ରହ୍ମାଜୀଙ୍କର ମାନସ ପୁତ୍ର ନାରଦ ଜନ୍ମ, ନାରଦ ଜୟନ୍ତୀ। ସନାତନ ପରମ୍ପରା ଅନୁସାରେ ନାରଦଜୀ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର ଏବଂ ସେ ଦାସୀପୁତ୍ର ମଧ୍ୟ କୁହାଯାଏ। ନାରଦ, ଯୋଉଠି କୋଉଠି କିଛି ହେଇପାରିବନି, ତାଙ୍କ ନାଁ ଅନୁସାରେ ସେ ଯାହା କରିବେ ସେଠି ରଦ ହେଇପାରିବନି। ମାନେ ଯାହା ଆମେ ସମୟ ସମୟ କହୁ ଇଏ ନାରଦ, କିନ୍ତୁ ପ୍ରକୃତରେ ଯୋଉଠି ବିଶ୍ୱ କଲ୍ୟାଣ, ଜଗତ କଲ୍ୟାଣ, ମାନବ କଲ୍ୟାଣ ପାଇଁ ଥାଏ, ନାରଦ ମୁନି ସେଇଠି ପହଞ୍ଚନ୍ତି ଏବଂ ତାକୁ ଉଦ୍ଧାର କରନ୍ତି। ଆପଣ ଯଦି ଜନ୍ମ ଚରିତ୍ର ଦେଖିବେ, ସେ ଜଣେ ପରମ ଭାଗବତ ଏବଂ ବ୍ରହ୍ମାଜୀଙ୍କର ମାନସ ପୁତ୍ର, ଏବଂ ତାଙ୍କୁ ମଧ୍ୟ କୁହାଯାଏ ଯେ ଅମର। ସେ ଯୋଉଠି ଯୋଉ କାର୍ଯ୍ୟ ଅଟକି ଯାଇଥାଏ ସେଇ ଜାଗାରେ ପହଞ୍ଚନ୍ତି ଏବଂ ସେ କାମ କରନ୍ତି। ସମସ୍ତେ ଆଜି ଦିନରେ ସୁଖରେ ରୁହନ୍ତୁ, ପୂଜା କରନ୍ତୁ ଏବଂ ଧନ୍ୟବାଦ।